ନମସ୍କାର। ଆଜି ଆମେ ଗୋଟେ ବହୁତ ଆକର୍ଷଣୀୟ ପୁସ୍ତକ, ଜେରେମି କର୍ଡିଙ୍କର 100 ଗ୍ରେଟ୍ ବିଜନେସ୍ ଆଇଡିଆଜ୍, ସେଥିରୁ କିଛି ବଛା ବଛା ବିଚାର ଉପରେ କଥା ହେବା। ହଁ, ଏ ବହିଟା ବିଶ୍ୱର ବଡ଼ ବଡ଼ କମ୍ପାନୀଙ୍କ କାହାଣୀରୁ, ମାନେ ତାଙ୍କ ଅଭିଜ୍ଞତାରୁ 100ଟା ପ୍ରାକ୍ଟିକାଲ ଆଇଡିଆ ଦେଇଛି। ଠିକ୍। ଆମେ ଚେଷ୍ଟା କରିବା ଏଥିରୁ କିଛି ମୁଖ୍ୟ କଥା ବାହାର କରିବାକୁ, ଯାହା ଆମକୁ କିଛି ନୂଆ ଦିଗ ଦେଖାଇପାରେ। ନିଶ୍ଚୟ। ଆଉ ଏ ବହିର ମୂଳ କଥା ହେଉଛି, ଆପଣ ଦେଖିବେ, ନୂଆ ଜିନିଷ ପରୀକ୍ଷା କରିବା, ଟିକେ ରିସ୍କ ନେବା ଆଉ ସବୁବେଳେ ଆଗରେ ରହିବାକୁ ଚେଷ୍ଟା କରିବା। ଆଉ ପୁଣି ସରଳତା ଆଉ କ'ଣ କହନ୍ତି, ବିଶ୍ଳେଷଣ କରିବାର କ୍ଷମତା। ଏକଦମ। ପିଟର ଡ୍ରକର ଯାହା କହନ୍ତି, ମାନେ ଗଭୀର ବିଶ୍ଳେଷଣ ଆଉ ନିଜର ଅନ୍ତର୍ଦୃଷ୍ଟି, ଏ ଦୁଇଟାର ମିଶ୍ରଣ। ବହୁତ ବଢ଼ିଆ। ତେବେ ଚାଲନ୍ତୁ, ସିଧା ଆଇଡିଆ ଭିତରକୁ ଯିବା। ପ୍ରଥମଟା, ଗ୍ରାହକଙ୍କ ସହ ସମ୍ପର୍କ, ବିଶ୍ୱାସ କେମିତି ବଢ଼ାଇବା। ହାର୍ଲେ ଡେଭିଡସନ୍ କଥା କୁହାଯାଇଛି। ହଁ, ଏଇଟା ବହୁତ ଭଲ ଉଦାହରଣ। 80 ଦଶକରେ, ମାନେ ଯେତେବେଳେ ଜାପାନୀ ବାଇକ୍ ସବୁ ବଜାର ମାଡ଼ି ବସିଥିଲେ। ହଁ ହଁ ସେତେବେଳେ ତ ହାର୍ଲେ ପାଇଁ ବହୁତ କଷ୍ଟ ସମୟ ଥିଲା। ନିଶ୍ଚୟ। କିନ୍ତୁ ସେମାନେ କ'ଣ କଲେ? ଖାଲି ବାଇକ୍ ବିକିଲେନି, ସେମାନେ ଗ୍ରାହକଙ୍କର ଭାବନାକୁ ଛୁଇଁଲେ। ଭାବନାକୁ? କେମିତି? ସେମାନେ ହାର୍ଲେ ଓନର୍ସ ଗ୍ରୁପ୍ ବା ଏଚ୍ଓଜି ବୋଲି ଗୋଟେ କ୍ଲବ୍ ତିଆରି କଲେ। ମାନେ ଯିଏ ହାର୍ଲେ କିଣିବ, ସେ ଏହି ଗ୍ରୁପର ସଦସ୍ୟ ହେବ। ଆଚ୍ଛା, ଗୋଟେ କମ୍ୟୁନିଟି ଭଳି। ଏକଦମ। ଗୋଟେ ପରିଚୟ, ଗୋଟେ ପରିବାର। ଫଳ କ'ଣ ହେଲା? 90% ଗ୍ରାହକ ପୁଣି ହାର୍ଲେ ହିଁ କିଣିଲେ। ଏଇଟା ଖାଲି ଲୟାଲ୍ଟି ନଥିଲା, ଏକ ସମ୍ପର୍କ ଥିଲା। ବାଃ, ମାନେ ପ୍ରଡକ୍ଟ ସହ ଗୋଟେ ଅନୁଭୂତି ଆଉ ଗୋଷ୍ଠୀ ଯୋଡ଼ିଦେଲେ। ବୁଝିଲି। ଆଚ୍ଛା, ଆଉ ଗୋଟେ କଥା ଅଛି, 150ର ନିୟମ। ଏଇଟା କ'ଣ? ହଁ, ଏଇଟା ବି ବଡ଼ ମଜାଦାର। ଡବ୍ଲ୍ୟୁ ଏଲ୍ ଗୋର୍ ବୋଲି ଗୋଟେ କମ୍ପାନୀ ଅଛି, ସେମାନେ ଏଇ ନିୟମଟା ବ୍ୟବହାର କରନ୍ତି। 150ର ନିୟମ। କ'ଣ କହୁଛି ନିୟମ? ଏଇଟା ମାନବ ବିଜ୍ଞାନୀ ରବିନ୍ ଡନବାରଙ୍କ ତଥ୍ୟ ଉପରେ ଆଧାରିତ। ସେ କହୁଛନ୍ତି, ଜଣେ ମଣିଷ ପ୍ରାୟ 150 ଜଣଙ୍କ ସହ ହିଁ ଗୋଟେ ସ୍ଥିର ସାମାଜିକ ସମ୍ପର୍କ ରଖିପାରେ। ତେଣୁ ଗୋର୍ କମ୍ପାନୀ କ'ଣ କରେ? ତାର କୌଣସି ଅଫିସରେ 150ରୁ ଅଧିକ ଲୋକ ରଖେନି। ସତରେ? 150 ହେଇଗଲେ? ହଁ, 150 ପାଖାପାଖି ହେଲେ ସେମାନେ ପାଖରେ ଆଉ ଗୋଟେ ନୂଆ ଅଫିସ ଖୋଲି ଦିଅନ୍ତି। କିନ୍ତୁ ଏମିତି ଛୋଟ ଛୋଟ ୟୁନିଟ୍ରେ ବଡ଼ କାମ ପାଇଁ କୋଅର୍ଡିନେସନରେ ଅସୁବିଧା ହୁଏନି? ଭଲ ପ୍ରଶ୍ନ। ହେଇପାରେ। କିନ୍ତୁ ଗୋର୍ କହୁଛି, ଛୋଟ ୟୁନିଟ୍ର ଫାଇଦା ବେଶୀ। ଯୋଗାଯୋଗ ଭଲ ରହେ, ଲୋକେ ପରସ୍ପରକୁ ଜାଣନ୍ତି, ଟିମ୍ ୱାର୍କ ସହଜ ହୁଏ। ଆଉ ନିଷ୍ପତ୍ତି ନେବା ବି ଶୀଘ୍ର ହେଉଥିବ। ନିଶ୍ଚୟ। ନମନୀୟତା ବଢ଼େ, କର୍ମଚାରୀମାନେ ଅଧିକ ଦାୟିତ୍ୱ ନିଅନ୍ତି। ଆଉ ଗୋଟେ ବଡ଼ କଥା, ତାଙ୍କର କର୍ମଚାରୀ ଛାଡ଼ିବା ହାର ବହୁତ କମ୍। କମ୍ପାନୀ 35 ବର୍ଷର ଅଧିକ ସମୟ ଧରି ଲାଭରେ ଚାଲିଛି। ବାଃ, ଏଇଟା ତ ଗୋଟେ ପୁରା ଅଲଗା ଚିନ୍ତାଧାରା। ଆଚ୍ଛା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଚାରକୁ ଆସିବା। ବ୍ୟବସାୟରେ କ'ଣ ସବୁବେଳେ ଖାଲି ଡେଟା ଆଉ ମାର୍କେଟ ରିସର୍ଚ୍ଚ ଉପରେ ନିର୍ଭର କରିବା, ନା ନିଜର ମାନେ ଇଣ୍ଟ୍ୟୁସନ୍ ବା ଅନ୍ତର୍ଜ୍ଞାନର କିଛି ମୂଲ୍ୟ ଅଛି? ଏଇଠି କ୍ରାଇସ୍ଲର ଆଉ ଡଜ୍ ଭାଇପରର କାହାଣୀ ଆସୁଛି। ବହୁତ ରୋଚକ। ହଁ, ଶୁଣିବା। 1980 ଦଶକ ଶେଷ ବେଳକୁ କ୍ରାଇସ୍ଲରର ଅବସ୍ଥା ଭଲ ନଥିଲା, ବିକ୍ରି କମୁଥିଲା। ସେତିକି ବେଳେ କମ୍ପାନୀର ସଭାପତି ଥିଲେ ବବ୍ ଲୁଟ୍ଚ। ସେ କ'ଣ କଲେ? କୌଣସି ମାର୍କେଟ ରିସର୍ଚ୍ଚ ନାହିଁ, କିଛି ନାହିଁ, ଖାଲି ନିଜ ଅନୁଭବରୁ କହିଲେ, ଗୋଟେ ଦାମିକା ସ୍ପୋର୍ଟସ କାର୍ ତିଆରି କରିବା, ଡଜ୍ ଭାଇପର। ଦାମ ପ୍ରାୟ $50,000। ରିସର୍ଚ୍ଚ ବିନା ସେତେବେଳେ $50,000, ବହୁତ ରିସ୍କ ତ। ଏକଦମ। ସମସ୍ତେ ମନା କରୁଥିଲେ, କିଏ କିଣିବ ଏତେ ଦାମିକା ଗାଡ଼ି, ତଥ୍ୟ କିଛି ନାହିଁ। କିନ୍ତୁ ଲୁଟ୍ଚ ନିଜ କଥାରେ ଜିଦ୍ ଧରିଲେ। ହଉ, ତାପରେ? ଆଶ୍ଚର୍ଯ୍ୟ କଥା, ଡଜ୍ ଭାଇପର ବଜାରକୁ ଆସିଲା ଆଉ ସୁପର ହିଟ୍। ଖାଲି ବିକ୍ରି ହେଲାନି, କ୍ରାଇସ୍ଲରର ପୁରା ଇମେଜ୍ ବଦଳିଗଲା। ବାଃ, ମାନେ ତାଙ୍କର ସେ ଗଟ୍ ଫିଲିଂ ଠିକ୍ ଥିଲା। ହଁ, ଏଇଟା ଦେଖାଉଛି ଯେ ବେଳେବେଳେ ଅଭିଜ୍ଞତା ଆଉ ସାହସିକ ଅନ୍ତର୍ଦୃଷ୍ଟି ଖାଲି ଡାଟାଠୁ ବେଶୀ କାମ ଦିଏ। ସବୁବେଳେ ନୁହେଁ, କିନ୍ତୁ ଠିକ୍ ସମୟରେ ନିଜ ଉପରେ ବିଶ୍ୱାସ ରଖିବା ଦରକାର। ତେବେ ଏଇ ଯୋଉ ତିନିଟା କଥା ଆମେ ଆଲୋଚନା କଲେ, ଗ୍ରାହକଙ୍କ ସହ ଯୋଡ଼ି ହେବା ପାଇଁ କମ୍ୟୁନିଟି, ଅଫିସ୍ ସାଇଜ୍ ଠିକ୍ ରଖିବା ଆଉ ବେଳେବେଳେ ନିଜ ଅନ୍ତର୍ଜ୍ଞାନକୁ ବି ଗୁରୁତ୍ୱ ଦେବା, ଏସବୁ ସଫଳତା ପାଇଁ ଜରୁରୀ। ନିଶ୍ଚୟ। ଆଉ ବହିଟା ବି ଏଇ କଥା କହୁଛି, ସଫଳତା ପାଇଁ ସବୁବେଳେ ନୂଆ ବିଚାର, ନୂଆ ଶକ୍ତି ଦରକାର। ଆଉ ଯେହେତୁ ଆମେ ଅନ୍ତର୍ଜ୍ଞାନ କଥା କହିଲେ, ଆଉ ଗୋଟେ କଥା ମନକୁ ଆସୁଛି। ହଁ, କୁହନ୍ତୁ। ଆମେ ଯେତେବେଳେ ନିଷ୍ପତ୍ତି ନିଉ, ବେଳେବେଳେ କିଛି ମାନସିକ ଭୁଲ କରିବସୁ। ଯେମିତି ଗୋଟେ ଅଛି ଆଙ୍କରିଂ ଟ୍ରାପ୍। ଆଙ୍କରିଂ ଟ୍ରାପ୍, ସେଟା କ'ଣ? ମାନେ ଆମକୁ ପ୍ରଥମେ ଯୋଉ ସୂଚନା ମିଳେ, ଆମେ ତାକୁ ହିଁ ବେଶୀ ଗୁରୁତ୍ୱ ଦେଇଦିଉ, ତାରି ଆଧାରରେ ବାକି ସବୁ ଭାବୁ। ଆଚ୍ଛା, ବୁଝିଲି। ଆଉ ଗୋଟେ ଅଛି ସଙ୍କ କଷ୍ଟ ଟ୍ରାପ୍। ମାନେ ଆମେ ଗୋଟେ ଜିନିଷରେ ବହୁତ ସମୟ ବା ପଇସା ଲଗେଇ ସାରିଛେ, ତେଣୁ ଯଦିଓ ସେଇଟା ଭୁଲ ବୋଲି ଜାଣିଛେ, ତଥାପି ତାକୁ ଛାଡ଼ି ପାରୁନୁ। ହଁ, ଏଇଟା ବହୁତ ହୁଏ। ବବ୍ ଲୁଟ୍ସ ବୋଧେ ଏସବୁ ଟ୍ରାପ୍ରୁ ବାହାରି ପାରିଥିଲେ। ହେଇଥିବ। ତେଣୁ ନିଜ ନିଷ୍ପତ୍ତି ନେବା ପ୍ରକ୍ରିୟାକୁ ବି ଟିକେ ଦେଖିବା ଦରକାର, ଆମେ ଏମିତି କିଛି ଭୁଲ କରୁନୁ ତ? ଏଇଟା ନିଶ୍ଚୟ ଗୋଟେ ଭଲ ଚିନ୍ତା। ଶ୍ରୋତାମାନେ ବି ଏ ବିଷୟରେ ଭାବିପାରିବେ। ଆଶା କରୁଛି ଏ ଆଲୋଚନା ସମସ୍ତଙ୍କୁ ନିଜ କାମରେ କିଛି ନୂଆ କରିବାକୁ ପ୍ରେରଣା ଦେବ।